ଆଜି ଶୁଣିବା ଉପନ୍ୟାସ ଦାଦି ବୁଢ଼ା ଭାଗ ସପ୍ତମ। ଔପନ୍ୟାସିକ ଗୋପୀନାଥ ମହାନ୍ତି। ରାମନାୟକ ଅବୁଝା ହୋଇ ବାୟା ପରି ଶୋକ କଲା। ଗାଁ ଲୋକ ଆବାକାବା ହେଲେ। ସତ କଥା, ତାର ପୁଅ ଗଲା। ତାପରେ ତା ଘରେ ନାୟକ ପଣିଆ ଆଉ ରହିବ ନାହିଁ। ତାର ସବୁ ଆଶା ଭରସା ଗଲା। ତାର ଜାତି ଗଲା। କିନ୍ତୁ ନାୟକ ଘୁଙ୍ଗା ହୋଇ ବସି ରହିଲେ ଗାଁର ଭଲ ମନ୍ଦ କିଏ ବୁଝିବ? ଖଜଣା ଅସୁଲ କିଏ କରିବ? ନିଶାପ କରିବ କିଏ? ଅଧିକାରୀମାନେ ଆସିଲେ ତାଙ୍କୁ ଚର୍ଚ୍ଚା କରିବ କିଏ? ଲୋକେ ବେମରିଆ ହେବେ, ଗାଁ ନସିଯିବ। ଦିନ ଦିନ ଯୋହୁଁ ହେଲା ଗାଁ ଲୋକେ ଏହିପରି ଭାବି ଠିକ୍ କଲେ ଏହାର ଗୋଟାଏ ପ୍ରତିକାର ଆବଶ୍ୟକ। ରାମନାୟକର ଘର ଉପରେ କେଉଁ ପ୍ରେତାତ୍ମାର ଦୃଷ୍ଟି ପଡ଼ିଛି। କେଉଁ ଅଜଣା ଡୁମାସେ ଗାଁର ହିତ ପାଇଁ ନାୟକକୁ ମୁକ୍ତ କରିବାକୁ ପଡ଼ିବ। ସେ ଦୁଃଖର ଡୁମାକୁ ତଡ଼ିବାକୁ ପଡ଼ିବ। ପ୍ରତିକାର ଆବଶ୍ୟକ। ଏଲିଓ ପ୍ରାଚୀନ ଖ୍ରୀଷ୍ଟାନ ଲୋକ, କିନ୍ତୁ ସେ ହିନ୍ଦୁ ନାୟକକୁ ଭଲ ପାଏ। ରାମନାୟକକୁ ଭଲ ନ ପାଇବା ଗାଁରେ ଏପରି କିଏ ଅଛି? ତାପରେ ଠେଙ୍ଗାଚାନି ଆଲେଇ ବିରିଆର ଝିଅକୁ ନେଇ ପଳାଇବା କଥାରେ ଆପଣା ଆପଣା ଭିତରେ ଗୁରୁ ପାଷ୍ଟର ପ୍ରାଚୀନ ନିତାନ୍ତ ଅସନ୍ତୁଷ୍ଟ ହୋଇ ନାହାନ୍ତି। ସେମାନେ ବିଶ୍ୱାସ କରନ୍ତି ଆଜି ନହେଲେ ସୁଦ୍ଧା କେଉଁଦିନ ହେଲେ ଠେଙ୍ଗାଚାନି ସନ୍ତୋଷକୁ ମାରି ଫେରି ଆସିବେ। ସାହେବକୁ କହି ଠେଙ୍ଗାଚାନିକୁ ସମ୍ପ୍ରଦାୟ ଭିତରେ ଗ୍ରହଣ କରିନେଇ ହେବ ଏବଂ ତାର ବାପା ନାୟକ ଥିଲା ବୋଲି ସେ ମଧ୍ୟ ନାୟକ ହେଲେ ହୋଇପାରିବ ଏବଂ ଗାଁରେ ରହିବ ଜଣେ ଖ୍ରୀଷ୍ଟାନ ନାୟକ। ରବିବାର ଦିନ ମଣ୍ଡଳୀ ପ୍ରାର୍ଥନାରେ ସଲୋମନ ପାଷ୍ଟର ଉପସ୍ଥିତ ଥାଇ ଏଲିଓ ପ୍ରାଚୀନ ନାୟକର ନାଁରେ ପରମ ପିତାଙ୍କୁ ଗୋଟିଏ ପ୍ରାର୍ଥନା କରି ହାଲେଲୁୟା ଗାଇଥିଲେ। ଯେ ଜଗତକୁ ତ୍ରାଣ କରିବା ନିମନ୍ତେ ଜଗତର ସବୁ ପାପ ସବୁ ଦୁଃଖ ଆପଣା ଆପଣଙ୍କୁ ଟାଣି ନେଇ ଛକି କାଠରେ ଖୁଣ୍ଟି ପିଟି ହୋଇଥିଲେ, ତାଙ୍କୁ ଅନୁରୋଧ କରିଥିଲେ ଗାଁ ନାୟକର ଆତ୍ମା ଉପରୁ ଦୁଃଖର ବାତୁଳତା ଉଠିଯାଇ ତାର ଆତ୍ମା ପରିଷ୍କାର ହେଉ ଏବଂ ସନ୍ତୋଷ କୁମାରୀ ଯେପରି ସୁଖରେ ଥାଉ। ସମସ୍ତେ ସମସ୍ୱରରେ ଆମେନ୍ ପଦ ଉଚ୍ଚାରଣ କରିଥିଲେ ଏବଂ ପୁଣି ପୁଣି ହାଲେଲୁୟା ଗାଇ ପ୍ରାର୍ଥନା ଶେଷ କରିଥିଲେ। ଏଲିଓ ପ୍ରାଚୀନ ଶାନ୍ତି ପାଇଲେ ଏହିପରି ଭାବି ଯେ ସେ ପ୍ରକୃତ ପଡ଼ିଶାର କର୍ତ୍ତବ୍ୟ କରିଛନ୍ତି, ବନ୍ଧୁର କାର୍ଯ୍ୟ ଦେଖେଇଛନ୍ତି। କିନ୍ତୁ ନାୟକର ପ୍ରାଣରେ ତଥାପି ଶାନ୍ତି ଆସିଲା ନାହିଁ। ନାୟିକାଣୀ ବୁଝିଲା ନାହିଁ। ଗାଁ ଲୋକେ ଦିଶାରିରୁ ଧରିଲେ। ଦିଶାରି ପାଞ୍ଜି ଓଲଟାଇଲା। ଗୋଟାକ ପରେ ଗୋଟାକ ନାକପୁଡ଼ା ବୁଜି ଆରଟାରେ ସଁ ସଁ ନିଶ୍ୱାସ ମାରିଲା, ମଦ ପିଇଲା। ମୁଣ୍ଡ ଆଞ୍ଜୁଡ଼ି ହେଲା, ଆକାଶକୁ ଅନାଇଲା, ତଳେ ଗାର କାଟି ଭୁଟୁର ଭୁଟୁର ହେଲା। ଶେଷରେ ନିଷ୍ପତ୍ତି ଦେଲା ଯେ ଦାଦିବୁଢ଼ା ପାଖେ ବିଶିଷ୍ଟ ପୂଜାର ଆୟୋଜନ ହେବ। ଗୁରୁମାଇଁ ନାଚିବ, ଧାଙ୍ଗିଡ଼ି ନାଟ ହେବ। ଉତ୍ସବରେ ନାୟକ ନାୟିକାଣୀ ଯୋଗ ଦେବେ। ତେବେ ଯାଇ ଦାଦିବୁଢ଼ାର ଦୟାରେ ସେମାନଙ୍କର ପ୍ରାଣ ଶୀତଳ ହେବ। ଯେଉଁ ଦୁଷ୍ଟ ଡୁମା ତାଙ୍କ ଘରେ ବସା କରି ସବୁବେଳେ ତାଙ୍କୁ କନ୍ଦେଇ ଲାଗିଛି, ସେ ପଳାଇଯିବ କୁଆଡ଼େ। ସମସ୍ତେ ପ୍ରସ୍ତୁତ ହେଲେ ପୂର୍ଣ୍ଣିମା ରାତିର ବିଶିଷ୍ଟ ପୂଜା ପାଇଁ। ଏତେ ବଡ଼ ପୃଥିବୀଟା ଆଲୁଅରେ ଅନ୍ଧାରରେ ପ୍ରସାରିତ ସଙ୍କୁଚିତ ହେଉଥାଏ। କେତେବେଳେ ଅନ୍ଧାର ରାତିରେ କେଡ଼େ ସାନଟିଏ ହୋଇଯାଇ ଅନ୍ଧାର କଳାକମଳ ଘୋଡ଼ି ପୋଡ଼ି ହୋଇ କେଉଁ କଣରେ ଶୋଇପଡ଼େ। ଖାଲି ମନଗହୀର ସ୍ମୃତିଟି ପରି ଅଧଫୁଟା ଜହ୍ନରେ ଧୈର୍ଯ୍ୟ ଦିଶୁଥାଏ ଦିକି ଦିକି। କିଏ କେତେବେଳେ ମୁଠା ମୁଠା ଖଇ ପରି ତାରାଗୁଡ଼ାକୁ ନେଳି ଆକାଶ ଉପରକୁ ବିଞ୍ଛାଡ଼ି ଫୋପାଡ଼ି ଦିଏ। କେଉଁଠି ଲାଖିଯାଏ, କେଉଁଠି ଆଉ ଗଡ଼ି ପଡ଼ି ଅଦୃଶ୍ୟ ହୁଏ କେଉଁ କଣରେ। ତାହାରି ଭିତରେ ଆଶା ନିରାଶାର ସ୍ପନ୍ଦନ ଅନୁଭୂତିରେ ଜୁଳୁଜୁଳିଆ ପରି ଟିକିମିକି ହେଉଥାନ୍ତି କେତେ ପ୍ରାଣୀ। ଗୋଟିକରୁ ଆରଟି ବାରି ହୁଏ ନାହିଁ। ରାମନାୟକ ମନର ଭାବକୁ କଥାରେ ଗୋଟି ଗୋଟି କରି ବିଛେଇ ଶିଖିନାହିଁ। କିଏ ଶିଖିଛି ବା? ଖାଲି ଘୁଙ୍ଗା ହୋଇ ସେ ବସି ରହିଛି ଯେଉଁଠି ସେଇଠି। ବୁଲୁଛି ତ ବୁଲୁଛି, କୁଆଡ଼େ ବୁଲୁଛି ଜାଣେ ନାହିଁ। ତାର ଜୀବନ ବଞ୍ଚିବା କଥାର ନୁହେଁ, କାବ୍ୟ ବର୍ଣ୍ଣନାର ନୁହେଁ, ଖାଲି ଗୁଡ଼ାଏ ଅନୁଭୂତିର ଧୂଳି ପରି ଯେ ଦେହ ଉପରେ ପଡ଼େ, ଗୋଟି ଗୋଟି କରି ଉଠେଇ ନେଇ ଦେଖି ହୁଏ ନାହିଁ। ଦେହ ଭିତରେ ପ୍ରାଣର କେନ୍ଦ୍ର କୌଣସି ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗରେ ନାହିଁ। ଛାତି ଭିତରଟା ବୁଡ଼ିଗଲା ପରି ମନର ବଇଁଶୀର ମହାଶୂନ୍ୟରେ ନିଃଶବ୍ଦ ପବନ। କଣ ଗୁଡ଼ାଏ ଜିକି ଜିକି ଦିକି ଦିକି ହୋଇ ଦିଶେ। ତାପରେ ଅନ୍ଧାର ଆସେ ତୁହାଇ ତୁହାଇ, ସବୁ ସେ ଭୁରୁଡ଼େଇ ଦେଇ ଗଡ଼େଇ ଦେଇ ଓଲଟେଇ ଦେଇ କେଉଁଆଡ଼େ ନେଇ ଚାଲିଯାଏ।
ବସନ୍ତ ଆରମ୍ଭ ହେଲାଣି। ହଠାତ୍ କେତେଗୁଡ଼ାଏ ଦିନ ନିଦରେ କଟିଥିଲା ଯେପରି ଅନେକ କାମ ବାକି। ଏହିପରି ଚେତନା ଯେପରି ଆସିଛି ପୃଥିବୀକୁ। ଚାରିଆଡ଼େ ମହାକଳରବ। କେତେ ଅଚିହ୍ନା ଚଢ଼େଇଙ୍କର କିଚିରିମିଚିରି, କେତେ ରଙ୍ଗର ଗୋଣ୍ଡା ପରି, କେଡ଼େ ଠୁଣୁ ଠୁଣୁ ଗୁଣୁ ଖଣ୍ଡ ଖଣ୍ଡ ସ୍ୱରର ଭଗ୍ନାଂଶ ପରି, କୁସୁମ ଗଛର ଲାଖ ପରି ରହିଛନ୍ତି ସେମାନେ ବଣର ଲଟାରେ ଡାଳରେ। ଅଦିନିଆ ଫୁଲର ରୋଶନୀ, ଆମ୍ବ ତୋଟାର ବଉଳର ସ୍ୱର୍ଗ, ମହୁମାଛି ଆଉ ଭଅଁର। ଗଛ ଡାଳରେ, ଗଛ କୋରଡ଼ରେ, ପଥର ଖୋଲାରେ ଯେଉଁଠି ଦେଖିଲେ ମହୁଫେଣା। ବସନ୍ତ ଆସିଛି, ଆଉ 2 ମାସ ଗଲେ ଲାଗିଯିବ ଚଇତି ମଉଛବ। ବସନ୍ତ ଆସିଛି ବିଭୋରା ପୃଥିବୀ କିନ୍ତୁ କି ସନ୍ଦେଶ ତାର ଦୀନ ଦରିଦ୍ର ଦୁଃଖୀଙ୍କୁ, ଯାହାର ଆତ୍ମା ପୋଡ଼ିଛି ତାକୁ। ଗୋଡ଼ ଦଳା ଘାସ ବଣନ୍ତା ଝାଞ୍ଜି ତେଜରେ ପୋଡ଼ି ଯାଉଛି, ଶୁଖି ଯାଉଛି। ଅସୁମାରୀ ଝଡ଼ିଲା ଫୁଲ, ଯାହାର ଜନ୍ମ ମରଣର ଖବର କେହି ରଖେ ନାହିଁ। ସତେଜ କେଇଟା କଣ୍ଟାଳିଆ ଆମ୍ବ ବଉଳ, ତାରି ଗୋଡ଼ ତଳେ କୁଢ଼ କୁଢ଼ ମଲା ଫୁଲ, ମଲା କାଳିଆ ବଉଳର ଶବ, ଯାହାର ସାଙ୍ଗୀ ଭାଇ ଆଉ ପୋତକ ମାଛି ଆଉ ପୋକ। ଯାହାକୁ ଭୁଲରେ କେବେ ମହୁମାଛି କି ପ୍ରଜାପତି ପଚାରି ଆସି ନାହାନ୍ତି। ଏଇ ଦରମଲା ଭୂଇଁ ସନ୍ଧିରୁ କେତେ କଙ୍କି, କେତେ ପ୍ରଜାପତି ଡେଣାଟିମାନ ଖୋଲି ଦେଇ ଉପରର ସୁବାସ ଓ ମାୟାଲୋକକୁ ଉଠି ପଳାଇ ଯାଆନ୍ତି। ସେମାନେ ତ କେବେ ତଳକୁ ଓହ୍ଲାଇ ନାହାନ୍ତି। ଦରପୋଡ଼ା ଘାସ ଖରାରେ ଅଧିକ ଅଧିକ ତାତି ତାତି ମଲା ଫୁଲକୁ ଛାତିରେ ଜାକି ଧରି ବିହ୍ୱଳ ହୋଇ ଉପରକୁ ଅନାଇଥାଏ। ଯେଉଁଠି ଟିକି ଟିକି ଚଢ଼େଇ ଉଡ଼ୁଥାନ୍ତି, କାହାରି ପକ୍ଷୀଟି ଦିଶେ ଜଳନ୍ତା ନିଆଁର ସ୍ଫୁଲିଙ୍ଗ ପରି, କିଏ ବା ଗାଢ଼ ନୀଳ ଶରତ ଆକାଶର ଫାଳେ କି ଚିରୁଡ଼ାଏ ପରି। ଏ ଅନୁଭୂତି ଭିତରେ ରାମନାଏକ ନିଃଶବ୍ଦ ହୋଇ, ମାନ୍ଦା ହୋଇ, ଗିଲା ହୋଇଥାଏ। ବସନ୍ତର ଡାକ ତାକୁ କୁହୁଳାଏ ଖାଲି। ସେ ଯେପରି ଦରପୋଡ଼ା ଘାସ। ଗୋଟାଏ ଅବସ୍ଥାର ମଡ଼ାବଟରେ ଏତେଦିନ ଯେ ସେ ମାଡ଼ି ଆସି ଆସି ହଠାତ୍ କେଉଁ ଝୋଲା ଜଙ୍ଗଲ ଭିତରକୁ ଖସି ପଡ଼ିଛି, ଯେଉଁ ଭୂଇଁ ସେ ଚିହ୍ନେ ନାହିଁ, ଯେଉଁଠି ନିସ୍ତାର ନାହିଁ ପରା। ଖାଲି ବସି ବସି ଦିନ ଗଣା। ନାଇକ ଭାଇ, ନଇକ ଭାଇ। ହରିଜାନୀ କାନ୍ଧରେ ହାତ ପକାଇ ଡାକେ। ନାଇକ, ନାଇକ। ଗାଁ ଲୋକେ ଡାକନ୍ତି। କ'ଣ ସବୁ କହନ୍ତି, କ'ଣ ଚାହାନ୍ତି ଏମାନେ? କିଏ ଏମାନେ? କାହିଁକି ବିରକ୍ତ କରିବାକୁ ଆସନ୍ତି? ଓଃ, କି ଜଞ୍ଜାଳ! ପେଜ ଖାଇଲୁଣି? ସେଠିଟାରେ କାହିଁକି ବସି ରହିଛୁ? ଦିନ ଗୋଟାକର ଖରା ଗଲାଣି ତୋ ଉପରେ। ଆହୁରି ମନ ନାହିଁ? ଯା ବାବୁ, ଘରକୁ ଯା। କିଏ ଏମାନେ? କାହିଁକି ଗୋଳମାଳ କରୁଛନ୍ତି ଭଲା? ମୁଣ୍ଡର ବାଳଗୁଡ଼ାକ ମୋଡ଼ା ତାର ପରି ଲହ ଲହ ହୁଏ। ଦାନ୍ତ ରଗଡ଼ି, ଆଖି ତରାଟି ତରାଟି, ଓଠକୁ କାମୁଡ଼ି କାମୁଡ଼ି କେତେବେଳେ ହେଲେ ସକେଇ ହୋଇ ଟିକିଏ ରହି ରାମନାଏକ ଅଧତୋଳା ଘରକୁ ଅନେଇ ରହିଥାଏ। ହଁ, ତାର ଗୋଟିଏ ପୁଅ ଥିଲା। ଥିଲା କେବେ ବି? ଅଳ୍ପ ଅଳ୍ପ ମନେ ପଡ଼ୁଛି। ନାଇଁ, ପରିଷ୍କାର ମନେ ପଡ଼ୁଛି ତ। ଡାକୁଥିଲା ବାପା, ବାପା। ତାର ଗୋଟିଏ ପୁଅ ଥିଲା କେବେ? ଦାଦିବୁଢ଼ାକୁ ମାନସିକ କରୁଥିଲା କେତେ ସେ। ପୁଅଟିଏ ଶାଳଗଛ ପରି ବଢ଼ି ଉଠୁଥିଲା। ଭଲ ପିଲାଟିଏ। ତାପରେ ଆଉ ନାହିଁ। ବନ୍ଦ ହୋଇଗଲା। ରାମନାଏକ ତରାଟି ତରାଟି ଅନେଇ ରହେ ସେଇ ଅଧାତୋଳା ଘରକୁ। ସେ ଗଲା, ଗଲା କି ମରିଗଲା ନାହିଁ ଯେ? ଗଲା ମରିଲା ସମାନ ପରା। ସେ ଘରେ ଯେପରି ତାର ଶବ କେଉଁଠି ଲୁଚେଇ ରଖା ହୋଇଛି, ତାର ପୁଅ, ତାର ରକ୍ତର ରକ୍ତ, ମାଂସର ମାଂସ, ତାର ମନର ମନ, କଥାର କଥା, ତାର ପୁଅ, ତାର ପୁଅ। ହାୟ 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 ହାୟ। ରାମନାଏକର ବଡ଼ ବଡ଼ ନାଲି ନାଲି ମଇଁଷିଖିଆ ଆଖିଗୁଡ଼ାକ ଆହୁରି ଟାଣି ହୋଇ ବଡ଼ ହୋଇଯାଏ। ମନର କେଉଁ ନିର୍ବୋଧ କୋଣରୁ ଦେହର କେଉଁଠୁ ଧୀରେ ଧୀରେ ଉଠିକା ଆଖି ବାଟେ ଜନ୍ମ ହୁଏ ବଡ଼ ବଡ଼ ଲୁହ। ଆଖି ଫାଟି ପଡ଼େ, ଝରି ପଡ଼େ ଟପ୍ ଟପ୍ ବଡ଼ ବଡ଼ ଲୁହ। ଆଁଟା ବଡ଼ ହୋଇଯାଏ ପାଟି ଉପରୁ ତଳକୁ ବୁଢ଼ୀ ଆଣି ଚାଲ ପରି। ସୂତାଗୁଡ଼ାକ ଖାଲି ଆଉ ଉଷୁମ ଲୁହ ଯେ ଆପେ ଆପେ ଝଡ଼େ ମଲା ବଉଳ ପରି। ପଛଆଡ଼େ ଘରର କେଉଁ ସନ୍ଧିରେ ବାଡ଼େଇ କଚାଡ଼ି ହୋଇ ଠେଙ୍ଗାର ମା ପଡ଼ି ରହିଛି। କାହିଁ ଗଲା ପୁଅ? ଭୋକ କରୁନାହିଁ? ମା ହାତରୁ ପେଜ ମନ୍ଦିଏ ଆସି ପିଇଯିବ ନାହିଁ? ଫୁରୁଫୁରିଆ ମୁଣ୍ଡଟା ମାର ବହଳ ପେଟରେ ଭୁଷି ଦେଇ କୋଳରେ ଓହଳି ପଡ଼ି ଡାକିବ ନାହିଁ ଆଉ ମା ଲୋ ମା, ଖଜା କିଣିଦେ ମା। ଠେଙ୍ଗାର ମା କ୍ଳାନ୍ତ ହୋଇପଡ଼ି ଗୁମୁରି ଗୁମୁରି କାନ୍ଦୁଥାଏ। କେଡ଼େ ସୁନ୍ଦର ତାର ସ୍ୱର। ଭାରି ଭଲ ରାଗିଣୀଟିଏ ତ। ଏକାପରି ଗୋଟାଏ ରାରେ, କିନ୍ତୁ ପ୍ରାକୃତିକ ସଙ୍ଗୀତ ଯେତେ ସବୁ ଗୋଟାଏ ରାରେ ନୁହେଁ କି? ଠେଙ୍ଗାର ମାର କାନ୍ଦଣା ପବନକୁ ଚିରି ଚିରିକା କେତେ ଦୂରକୁ ବୋହି ଚାଲିଥାଏ।
ଠେଙ୍ଗାର ମା କାନ୍ଦାଣ ପବନକୁ ଚିରି ଚିରିକା କେତେ ଦୂରକୁ ବୋହି ଚାଲିଥାଏ। ବିଭୋର ବସନ୍ତ ସହିତ ତାର ଛଳ କେଉଁଠି ହେଲେ ବି ଯୋଡ଼ି ଲାଗେ ନାହିଁ। ମିଶିଯାଏ ଫୁଲ ସୁବାସ, ଉଜ୍ଜଳ ଆଲୁଅ, ବସନ୍ତ, ଠେଙ୍ଗାର ମା'ର ବିକଳ କାନ୍ଦଣା। ପୂର୍ଣ୍ଣିମା ଆସିଲା। ରାମନାଇକ ଟିକିଏ ପେଜ ପାଣି ପିଇଲାଣି। ଜମିର ହାଲଚାଲ ବୁଝୁନାହିଁ ସିନା, ପେଜ ପାଣି ପିଇଲାଣି। ହଉ, ଏହିପରି ସବୁ ସୁଧୁରିଯିବ। ଠେଙ୍ଗାର ମା'ର କାନ୍ଦଣା ବନ୍ଦ ହୋଇ ନାହିଁ ସିନା, ସେ ଉଠି ପେଜ ରାନ୍ଧିଲାଣି। ଏବେ ଆହୁରି ବଡ଼ ପାଟିରେ କାନ୍ଦେ। ଖିଆପିଆ କରି ତଣ୍ଟିରେ ଜୋର ଆସିଛି ବୋଧହୁଏ। କ୍ରମେ ସବୁ ସୁଧୁରିଯିବ। ସବୁ ଦାଦିବୁଢ଼ାର ଦୟା ତ! କିନ୍ତୁ ଦିଶାରୀ ଯେଉଁ ବିଧାନ ଧରି ଦେଇଛି, ତହିଁରେ ତିଳେ ବି ଏପାଖ ସେପାଖ ହେବାର ଉପାୟ ନାହିଁ। ଦାଦିବୁଢ଼ାକୁ ମାନସିକ କରାହୋଇଥିଲା, ଡମ୍ ଟୋକିକୁ ନେଇ ପରଜା ଟୋକାର ଆସାମ ପଳାଇଯିବା ଏ ଗୋଟାଏ ଅମଙ୍ଗଳ। ଗାଁର ଆଦିମ ଗତରୁ ବାହାରେ। ଆଉ ନାଇକର ଏ ଦୁଃଖ। ଲୋକେ ଭାବିଥିଲେ ସେ ବାୟା ହୋଇଯିବ। ଏବେ ବି ତ କହି ହେଉନାହିଁ କ'ଣ ହେବ। ତେଣେ ଦାଦିବୁଢ଼ା ପାଖେ ପୂଜା ହେବା ସୁନିଶ୍ଚିତ। ଚଇତ ନହେଲେ ବି ଆନନ୍ଦ ଢାଳି ଦେବା ପାଇଁ ଗାଁ ଲୋକେ ଆଜି ପୂଜା କରିବେ ଚିରନ୍ତନୀ ପୂର୍ବପୁରୁଷଙ୍କ ଅନାଦି ଆତ୍ମାକୁ, ତାର ପ୍ରକାଶମାନ ରୂପକୁ। ସେ ଟାଙ୍ଗରା ଭୂଇଁ ଉପରେ ହୋଇ ବସିଛି 7 ବେଣ୍ଟିଆ ଖଣ୍ଡିଆ ଖଜୁରୀ ତୁଣ୍ଠା। ଘର ଲିପା ହେଲା। ପରଜା ସୁନ୍ଦାରୀମାନେ ଗାଁ ତଳ ମୁରାନ ନଈରେ ବୁଡ଼ି ବୁଡ଼ି ଗାଧୋଇ ପଶିଲେ। ପୂର୍ବପରି ସାରିଆ ଫୁଲ ଡାକିଲା, ଏ ସାରିଆଦାନ! ସାରିଆଦାନ ଗଳା ଥରାଇ ଥରାଇ କହିଲା, ଠେଙ୍ଗାଜାନି ଯାଉଛି, ଯାଉ। ଆଉ କେତେ ଜାନି ମାଗେଣି କରିବାକୁ ଆସିବେ ତାକୁ। ସେ ଠେଙ୍ଗାଜନିକକୁ ଘୃଣା କଲାଣି। ଏ ଘୃଣା ତଳେ ପାଉଁଶ ହୋଇ ଜଳିଗଲା କେଇଟା ବର୍ଷର ସବୁ ସ୍ନେହ। ସେ ଚିରନ୍ତନୀ ଧାଙ୍ଗିଡ଼ି, ଯାହାର ଗୋଡ଼ତଳ ଗୋଟାଏ ଚୁମ୍ବକ, ଯାହାର ଟାଣ ଧାଙ୍ଗଡ଼ାର ଓସାର ଛାତି ଉପରେ। ସାରିଆ ଫୁଲ, ସାରିଆଦାନ ପୁଣି ସଖୀ ସଖୀ। ଗୋଟାଏ ଦୁଃସ୍ୱପ୍ନ ପରି କେବେ ମଝିରେ ଠେଙ୍ଗାଜାନି ଉଇଁଥିଲା। ପୁଣି ସେ ଭାସି ଚାଲି ଯାଇଛି ଏ ମୁରାନ ନଈର ଛଳ ପାଣିରେ। ଗୋଟାଏ ବଡ଼ ଜହ୍ନ ଘୋଲ ହୋଇ ରାତିରେ ଉଇଁଲା। ପାହାଡ଼ର ଅଗ ଛୁଇଁ ଛୁଇଁକା ଖେଳିଗଲା ଗୋଟାଏ ଢେଉ ଢେଉକା ଆନନ୍ଦର କ୍ରମ। ଦାଦିବୁଢ଼ାକୁ ଘେରାଉ କରି ଗାଁର ସବୁ ଧାଙ୍ଗିଡ଼ିମାନେ ହାତରେ ହାତ ଗୁନ୍ଥି ଠିଆ ହେଲେ। ଧାଙ୍ଗଡ଼ାମାନେ ତେଜି ଉଠି ଏପାଖେ ସେପାଖେ ଦେହ ଘଷାଘଷି କରି ବୁଲି ଲାଗିଲେ। ପ୍ରଚୁର ରନ୍ଧା ମଦ ପିଆ ହେଲା। ଦିଶାରୀ ମନ୍ତ୍ର ପଢ଼ିଲା, ଗୋରୁବାଇଁ ନାଚିଲା। କାଳିସୀ ଲାଗି ସେ କହିଲା, ଠେଙ୍ଗାଜାନି ଖରାପ ଟୁମା ଥିଲା, ସନ୍ତୋଷ କୁମାରୀ ଖରାପ ଟୁମା ଥିଲା। ସେ ଦୁହେଁ ଏକାଠି ହୋଇ ଏପରି ଲୁଚି ପଳାଇଯିବେ ଏକଥା ଆଗରୁ ଲେଖା ଥିଲା। ସେମାନେ ଜନ୍ମ ହେବା ଆଗରୁ। ତୁମେ ସମସ୍ତେ ଜନ୍ମ ହେବା ଆଗରୁ ମୁଁ ଦାଦିବୁଢ଼ା, ମୁଁ ସବୁ ଜାଣେ। ତୁମ ସମସ୍ତଙ୍କୁ ସର୍ଜିଛି ମୁଁ। ତୁମ ସମସ୍ତଙ୍କର ଭଲମନ୍ଦ ସବୁ ମୋ ହାତରେ। କେହି ମନ ଦୁଃଖ କର ନାହିଁ ରେ ପିଲେମାନେ। ନାଟ କର, ଗୀତ ବୋଲ, ମଦ ପିଅ, ମୋତେ ମଦ ଦିଅ, କୁକୁଡ଼ା ଦିଅ, ମୁଁ ଅଭୟ ଦେଉଛି, ତୁମର କିଛି ଅନିଷ୍ଟ ହେବ ନାହିଁ। ଆନନ୍ଦର ଲହୁଣୀ ଖେଳିଗଲା। ମଦ ପିଆ ହେଲା। ଗୁରୁମାଇଁ ଥମିଲା। ଅତିରିକ୍ତ କଳରବ ଭିତରେ ନାଚ ଆରମ୍ଭ ହେଲା। ଏଲିଓ ପ୍ରାଚୀନ, ସଲମନ ଗୁରୁ ଏସବୁଥିରେ ବିଶ୍ୱାସ କରନ୍ତି ନାହିଁ। ଦୁହେଁ ତୁନି ତୁନି କରପଟିଆ ହୋଇ ବସି କଥାଭାଷା ହେଉଥିଲେ। ଏହିପରି ଏ ଲୋକମାନେ ଶୈତାନକୁ ପୂଜା କରନ୍ତି। ଖାଲି ଅଧୋଗତି ହେବ ଏମାନଙ୍କର। ଏମାନେ ସମସ୍ତେ ନରକରେ ପଡ଼ିବେ। କେବେ କୌଣସି ଦେବଦୂତଙ୍କର ମୁହଁ ଚାହିଁବେ ନାହିଁ। ସେମାନେ ଏଥିରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ରନ୍ଧାମଦକୁ ଅବିଶ୍ୱାସ କରନ୍ତି ନାହିଁ। ସେମାନେ ପ୍ରଚୁର ପିଇଲେ। ପିଇ ପିଇ ନିଶା ଧରିଲା। ଏଲିଓ ପ୍ରାଚୀନ ଦାଦିବୁଢ଼ା ଆଗରେ ଯାଇ ମାଙ୍କଡ଼ ଚିତ୍ ମାରିଲେ। ସାଧନା ଭାଙ୍ଗିଲେ। ନାଚରେ ବେଙ୍ଗଳା ପଡ଼ୁଥିବା ଧାଙ୍ଗିଡ଼ିମାନେ ହସି ହସିକା ପ୍ରଚୁର ଉତ୍ସାହ ଦେଲେ। ସଲମନ ଗୁରୁ ମଦ ପିଉ ପିଉ ବାଉଳା ହୋଇ ନାଟ କରିବାକୁ ଆରମ୍ଭ କଲେ। ଧାଙ୍ଗିଡ଼ି ଦଳ ଭିତରେ ପଶିଯାଆନ୍ତି। ତାଳି ମାରି ମାରି ମୁଣ୍ଡ ହଲେଇ ହଲେଇ ନାଚନ୍ତି। ଦାଦିବୁଢ଼ା ଆଗରେ ବଡ଼ ନିଆଁ ଜଳୁଥାଏ। ପାରା କୁକୁଡ଼ା ବଳି ପଡ଼ିଥାନ୍ତି। ଫୁଲ ଗଦା ହୋଇଥାଏ। ଦାଦିବୁଢ଼ା ନାଲି ନିଆଁଦାସରେ ଉଜ୍ଜଳ ହୋଇ ଦିଶୁଥାଏ ବହୁତ ଦୂରକୁ। ଧୁଙ୍ଗଡ଼ା ଡାଙ୍ଗରାର ଟୁଂ ଟାଁ, ବେଳେ ବେଳେ ଡମ ଭାଇଦର ଗମ୍ଭୀର ଘୁମୁରା, ଧାଙ୍ଗିଡ଼ିଙ୍କ ଚିତ୍କାର, ଧାଙ୍ଗିଡ଼ିଙ୍କ ହର୍ଷରୋଳ, ଓ ହୋ ହୋ ରିସ୍ ଧାଙ୍ଗିଡ଼ି। ଧାଙ୍ଗଡ଼ା ମିସ୍ ଡମ ଭାଇଦର ଅହରହ ଝଙ୍କାର, ଧାଡ଼ି ଧାଙ୍ଗଡ଼ା, ଧାଙ୍ଗିଡ଼ି ଧାଙ୍ଗଡ଼ା, ଧାଙ୍ଗିଡ଼ି ଧାଙ୍ଗଡ଼ା, ଭୀଷଣ କଳରବ। ଗାଁ ନାୟକ ତାର ସ୍ତ୍ରୀଙ୍କୁ ସେଠିକି ନିଆ ହୋଇଥିଲା। ତୁନିତାନି ହୋଇ ସେମାନେ ବସିଥିଲେ। ନାଚ ମଝିରେ, ବାଜିଣି ମଝିରେ ସୁଲୁସୁଲୁଆ ପବନ ଟିକି କୁଆଡ଼େ ଆସି ରାମନାୟକକୁ ବିଞ୍ଚି ବିଞ୍ଚିକା ଚାଲିଗଲା। ହଠାତ୍ ତାର ଚେତନା ହେଲା, ଆରେ ସତ ତ! ଯେପରି ଅମଡ଼ା ମାଟି ଅବାଟରେ ଗଡ଼ି ଚାଲିଲା ବେଳେ କେଉଁଠି କେଉଁଠି ମଲା ପତର ତଳର ଖୁଣ୍ଟରେ ଗୋଡ଼ ଝୁଣ୍ଟି ହୋଇ ମନଟା ଆପଣା ଆପେ ଆପେ କହି ଲାଗିଲା, ଆରେ ସତେ ତ!
ମନେ ପଡ଼ିଲା ସମୟ ଥିଲା ଯେତେବେଳେ ସେ ବି ଧାଙ୍ଗଡ଼ା ଥିଲା। ଏହିପରି କେତେ ନାଚର ମଜଲିସରେ କେତେ ସେ ନାଚିଛି, କେତେ ସେ ଡୁଙ୍ଗୁ ଡୁଙ୍ଗା ବଜେଇଛି, କେତେ ଲୁଚି ଲୁଚି ଯୌବନର ଛଇ ଫୁଟେଇ ଦେଇ କେତେ କସରତ କରି ସେ ବି ତାର ଧାଙ୍ଗଡ଼ିକୁ ଜିତି ନେଇ ପାରିଛି ସେଇ ଠେଙ୍ଗାର ମା'କୁ। ଆଉ ଆଜି ଏ ଦୁର୍ଦ୍ଦନରେ ଠେଙ୍ଗାର ମା ଅଛି, କେତେ କିଏ ଗଲେଣି, କେତେ କିଏ ଯିବେ। ସେ ଅଛି, ତାର ଧାଙ୍ଗଡ଼ି ଅଛି, ଆଜିର ଏ ଜହ୍ନରାତି ଅଛି, ପିତୃପୁରୁଷଙ୍କ ପ୍ରତୀକ ଏ ଦାଦିବୁଢ଼ା ଏବେ ବି ଅଛି। ଠେଙ୍ଗାଜାନି ପରି ଧାଙ୍ଗଡ଼ା, ସେ ବି ଡୁଙ୍ଗ ଡାଙ୍ଗ ବଜାଉଥିଲା, ଧାଙ୍ଗଡ଼ି ନଚଉଥିଲେ। ଆଜି ତାର ମନେ ହେଲା ତାର ମନ ଲାଖି ଧାଙ୍ଗଡ଼ି ବାଛି ନେଇ କେଉଁ ନୂଆ ବାଟରେ କାମ କମାଣି କରିବାକୁ ଚାଲିଯିବାକୁ। ସେ ପୁରୁଷ ପିଲା, ତାର ମନ ଇଚ୍ଛାରେ ଚାଲିଗଲା ତାର କପାଳ। ସେ ଧୂଳିଉଡ଼ା ଗୋଷ୍ଠୀର ଆନନ୍ଦ ନାଚ ଆଡ଼କୁ ମୁହଁ କରି ରାମନାଏକର ମନ ଆପଣା ଆପେ ସଳଖ ହୋଇ ଠିଆ ହେଲା। ନାଚର ନିଶା ତାର ମନକୁ ଚହଟେଇ ଦେଲା। ବହୁତ ଦିନ ଜର ରୋଗରେ ପଡ଼ିଲା ପରେ ଶୁଖିଲା ମୁହଁରେ ଦିନର ଉପକରଣ ଗୋଟେଇ ନେବାକୁ ପ୍ରସ୍ତୁତ ହେଲା ପରି ସେ ବି ପ୍ରସ୍ତୁତ ହେଲା। କେତେବେଳେ ଦାଦିବୁଢ଼ାର ତୃଷ୍ଟି ବିଧାନ ଶେଷ କରି ସାରି ଗାଁର ଲୋକେ ମେଳ ହୋଇ ଗାଁ ଦାଣ୍ଡକୁ ଗଡ଼ିଗଲେ। ପରଜା ନାଚ ଥରେ ଆରମ୍ଭ ହେଲେ ଆଉ ସରିବାକୁ ମନ କରେ ନାହିଁ। ରାତି ଯାକ ଲାଗିଥାଏ। ସେମାନେ ଆଜି ମନ ଇଚ୍ଛା ନାଚିବେ। କିନ୍ତୁ ଉପରର ଏ ଜହ୍ନଧୁଆ ମୁଣ୍ଡିଆ ଉପରକୁ ଉଠିଯିବାକୁ ରାମନାଏକର ମୋଟେ ମନ ହେଲା ନାହିଁ। ଆଜି ମନ ଭିତରର ଅନ୍ଧାର ଭିତରେ ଛପି ଛପିକା କେଉଁଠି କେଉଁଠି ଆଲୁଅର ସୁଅ ଉଙ୍କି ମାରୁଛି। ଆଜି ସେ ଭାବି ପାରୁଛି, ରାଗି ପାରୁଛି ଆପଣା ଉପରେ, ଆଉ ପୁଅ ଠେଙ୍ଗାଜାନି ଉପରେ, ଆଉ ସେ ମାୟାବିନୀ ସନ୍ତୋଷ କୁମାରୀ ଉପରେ, ଆଉ ସେ ଡମ ଧାଙ୍ଗଡ଼ିମାନଙ୍କ ପରି କିମିଆ ଜାଣେ ବଶୀକରଣ କରିପାରେ। ପ୍ରସନ୍ନ ଝର୍ଣ୍ଣ ଆଲୁଅ ଭିତରେ ଆପଣାର ଚିନ୍ତାଧାରାକୁ ମିଶାଇ ଦେଇ ସେ ବି ସମସ୍ତଙ୍କୁ କ୍ଷମା କରିଦେଇ କହିପାରୁଛି, ସବୁ ଭାଗ୍ୟ। କପାଳରେ ଯାହା ଲେଖାଥିବ ତାହା କେବେ ହେଲେ ଖଣ୍ଡନ କରିହେବ ନାହିଁ। ସମସ୍ତେ ଚାଲିଗଲେ। କିଛି କ୍ଷଣ ଦାଦିବୁଢ଼ା ପାଖେ ତୁନି ତାନି ପଡ଼ିଗଲା। ଗାଁ ଦାଣ୍ଡରୁ ନାଚ ଆଉ ବାଇଦାର ଶବ୍ଦ ଶୁଭିବାକୁ ଲାଗିଲା। ଗୋଟିଏ ଗାଁର, ଗୋଟାଏ ଗୋଷ୍ଠୀର ଆନନ୍ଦ ପର୍ବତକୁ ପର୍ବତ ଲମ୍ବି ପ୍ରତିଧ୍ୱନି କରି କରିକା ପାହାଡ଼ ଦେଶର ଆଉ କେତେ ମିଞ୍ଜି ମିଞ୍ଜି ଗାଁ ଗୋଷ୍ଠୀଙ୍କ କାନକୁ ଭାସି ଚାଲିଲା। କିଛି ସମୟ ଗଲା, ଅଳ୍ପ ଟିକିଏ ମାନ୍ଦା ପଡ଼ିଗଲା। ତାପରେ ରାମନାଏକ ଚାରିଆଡ଼କୁ ଅନେଇଲା, ଯେପରିକି ଆଖପାଖରେ ସୁଦ୍ଧା କେହି କେଉଁଠି ନଥିବେ। ଚୋର ପରି ତରତର ହୋଇ ଚାଲିଗଲା ଦାଦିବୁଢ଼ା ଆଡ଼କୁ। ମନର ସବୁଯାକ ଚିନ୍ତା ଧାରଣା ଥମ୍ବେଇ ଦେଇ ଦେବତା ଆଡ଼କୁ ସଳଖି ଅନାଇ ସେ ଠିଆ ହେଲା। ଏ ତାର ମୁହୂର୍ତ୍ତ। ସେତେବେଳେ ସେ ଆଉ ତାର ବିଭୂତି ଦେବତା ମୁହାଁମୁହିଁ। ମଝିରେ ହିଡ଼ ନା ବାଡ଼ ନାହିଁ। ଭକ୍ତ ଆଉ ତାର ଭଗବାନ। କାନ୍ଦଣାରେ ତାର ହୃଦୟ ଫାଟି ଯାଉଥାଏ। ଦାଦିବୁଢ଼ା ଗୋଡ଼ ତଳେ ଭୂଇଁରେ ବସିପଡ଼ି ତାର ଗୋଡ଼ ଉପରେ ଢଳିପଡ଼ି କାନ୍ଦଣାରେ ଛତର ଛାଉଳ ହୋଇ ଫାଟିଯାଇ ଭଙ୍ଗା ଭଙ୍ଗା ସ୍ୱରରେ କହିଲା, ଦାଦିବୁଢ଼ା, ତୋର ମନରେ ଏଇଆ ଥିଲା ଦାଦିବୁଢ଼ା? କି ଦୋଷ କରିଥିଲି ମୁଁ? ମୋର ସର୍ବନାଶ କଲୁ। ଯଦି କହୁଛୁ ଠେଙ୍ଗାଟି ମୋର ଖରାପ ଡୁମା, ଗୋଟିଏ ଭଲ ଡୁମା ପଠେଇଲୁନି ନାହିଁ କାହିଁକି ଦାଦିବୁଢ଼ା? ପାଳିଲି, ବଢ଼େଇଲି, ଏଡ଼ୁଟିଏ କଲି, ଶେଷରେ ମୋରି ପୁଅକୁ ମୋରି ମୁହଁରେ ଗୋଇଠା ମରାଇ ନେଇ ଦୂରଦେଶକୁ ବିଦା କରେଇଦେଲୁ। ଦାଦିବୁଢ଼ା, ମୋର ଖାଇବା ଭାତରେ ଧୂଳି ଦେଲୁ। ଭେଁ କିନା କାନ୍ଦି ପକାଇ ରାମନାଏକ ଦାଦିବୁଢ଼ା ଗୋଡ଼ ତଳେ ପଡ଼ିଲା। ସାତବେଣ୍ଟିଆ ଖଜୁରୀ ଗଛର ଥୁଣ୍ଟା ପାରା କୁକୁଡ଼ା ରକ୍ତରେ ରଞ୍ଜିତ ହୋଇ ରନ୍ଧା ମଧରେ ବୁଡ଼ି ଠିଆ ହୋଇ ରହିଥାଏ ସେହିପରି। ହଲ ନାହିଁ କି ଚଲ ନାହିଁ। ରାମନାଏକର ହେତୁ ହେଲା, ଯେତେବେଳେ ତାରି ବୁଢ଼ୀ ଠେଙ୍ଗାର ମା ତାକୁ ଖୋଜି ଖୋଜି ଆସି ପହଞ୍ଚିଲା, କୁଣ୍ଢେଇ ପକାଇ ଉଠାଇଲା। ବୁଢ଼ା ବୁଢ଼ୀ ଦିହେଁ କାନ୍ଦି କାନ୍ଦିକା ଦାଦିବୁଢ଼ାକୁ ପିଠି ବୁଲେଇ ଦେଇ ଗାଁ ବାଟ ଧରିଲେ। ବୁଢ଼ୀ ବୋଧ ଦେଇ କହୁଥାଏ, ଯାହା କପାଳରେ ଲେଖାଥିଲା ତା ତ ହେଲା। ତୁ ଏମିତି ବାୟାଙ୍କ ପରି ହେଲେ କାହାକୁ ଘିତି ମୁଁ ଘର କରିବି କହିଲୁ? ଆ, ଘରକୁ ଯିବା। ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଦାଦିବୁଢ଼ାର ଏହି ଭାଗ। ଆଗାମୀ ଅଧ୍ୟାୟରେ ଆମେ ଆର ଅନ୍ୟ ଭାଗଟି ଶୁଣିବା। ରହିଲି, ନମସ୍କାର।